ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଅଛି। ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗସ୍ ଆଣ୍ଡ ଫେଲୋସିପ୍, ଏହି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଦେଖୁଅଛନ୍ତି। ମୁଁ ଆପଣଙ୍କ ଭାଇ ସରୋଜ ନାୟକ। ଆଜି ମୁଁ ଆପଣମାନଙ୍କୁ ପରମେଶ୍ୱରଙ୍କ ବାକ୍ୟରୁ କଥାବାର୍ତ୍ତା ହେବା ପାଇଁ ଚାହିଁବି, ଯାହା ଲେଖା ହେଇଛି ଆଦି ପୁସ୍ତକ 1ର 1 ପଦ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଆଉ ଗୋଟେ ଆମେ ଦେଖିବା ଯୋହନ ପୁସ୍ତକ 1ର 3 ପଦ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟି ହୋଇନାହିଁ। ଆଉ ଆମେ ଦେଖିବା ପ୍ରେରିତ ପୁସ୍ତକ 14ର 15 ପଦର ଲାଷ୍ଟ ଧାଡ଼ି। ପରମେଶ୍ୱର ଆକାଶମଣ୍ଡଳ, ପୃଥିବୀ, ସମୁଦ୍ର ଓ ସେସବୁରେ ଥିବା ସମସ୍ତ ସୃଷ୍ଟି କରିଅଛନ୍ତି। ପ୍ରିୟରେ ଭାଇ ଓ ଭଉଣୀମାନେ, ଆମେ ବର୍ତ୍ତମାନ ଦେଖିବା ବାଇବେଲ ସମ୍ବନ୍ଧୀୟ ଦ୍ୱିତୀୟ ଯୁଗ, ଯାହାକୁ ଆମେ କହିବା ସୃଷ୍ଟିର ଯୁଗ। ତ ଆଦି ପୁସ୍ତକ 1ର 1 ପଦରେ ଲେଖା ହେଇଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀକୁ ନିର୍ମାଣ କଲେ। ଏଇଠି ଆଉ ଗୋଟେ ଶବ୍ଦ, ମୁଁ ଯେ ପ୍ରକାର ପୂର୍ବ ଏପିସୋଡ଼ରେ କହିଥିଲି, ଆଦ୍ୟ ଶବ୍ଦ ଏଠି ମଧ୍ୟ ଲେଖା ହେଇଛି। ଏହା ହେଉଛି 2 number beginning of original creation ବା ପ୍ରକୃତରେ ସୃଷ୍ଟିର ଯୁଗକୁ ଦର୍ଶାଏ। ତ ଏଠି ପରମେଶ୍ୱର ସ୍ୱର୍ଗ ଅର୍ଥାତ୍ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ ଓ ପୃଥିବୀକୁ ସୃଷ୍ଟି କଲେ। ତ ଆମେ ଏଠି ଦେଖିବା ଏହି ସୃଷ୍ଟିର ଯୁଗରେ ଯେ ପରମେଶ୍ୱର ପ୍ରତ୍ୟେକ ବିଷୟକୁ ସୃଷ୍ଟି କଲେ, ଆକାଶମଣ୍ଡଳ, ପୃଥିବୀ, ସମୁଦ୍ର ଆଉ ତହିଁ ମଧ୍ୟରେ ଥିବା ସମସ୍ତ ଜୀବନ୍ତ ପ୍ରାଣୀ ଜଗତକୁ ସେ ସୃଷ୍ଟି କଲେ। କିନ୍ତୁ ଆମେ ଏଠି ଦେଖୁଅଛୁ, ପ୍ରିୟ ଭାଇ ଓ ଭଉଣୀମାନେ, ଯେ ପରମେଶ୍ୱର ଅରିଜିନାଲ ସୃଷ୍ଟିରେ, ପ୍ରଥମ ସୃଷ୍ଟିରେ ସେ ବିଶ୍ୱ ବ୍ରହ୍ମାଣ୍ଡକୁ ତଥା ପୃଥିବୀକୁ ସୃଷ୍ଟି କଲେ। ଏଠି ଇମ୍ପୋର୍ଟାଣ୍ଟ ବିଷୟ ହେଉଛି ସ୍ୱର୍ଗ, ଯେଉଁ ଜାଗାରେ କି ବର୍ତ୍ତମାନ ବାଇବେଲ ଆଧାରରେ ଆମେ କହୁଛୁ ପରମେଶ୍ୱର ଯେଉଁ ଜାଗାରେ ବାସ କରନ୍ତି, ପରମେଶ୍ୱର ତାହା ସୃଷ୍ଟି କଲେ। ବିଶ୍ୱ ବ୍ରହ୍ମାଣ୍ଡ, ଯାହାକି ଆମେ ଦେଖୁଅଛୁ, ଆକାଶ ମଣ୍ଡଳ ବି କହୁଅଛୁ, ଯେଉଁ ଜାଗାରେ ଗ୍ରହ ଗୁଡ଼ିକ, ନକ୍ଷତ୍ର ଗୁଡ଼ିକ ଅଛି, ସୂର୍ଯ୍ୟ, ଚନ୍ଦ୍ର, ତାରା ଗୁଡ଼ିକ ଅଛି, ସୌରମଣ୍ଡଳକୁ ପରମେଶ୍ୱର ସୃଷ୍ଟି କରିଅଛନ୍ତି। କୋଟି କୋଟି ତାରାଗଣ, ନକ୍ଷତ୍ର, ଗ୍ରହ ଗୁଡ଼ିକ ଅଛି। ଆମେ ଏ ବିଷୟକୁ ଚିନ୍ତା କଲେ କି ବିବେଚନା କଲେ ମଧ୍ୟ ଆମମାନଙ୍କର ଚିନ୍ତା ବିବେଚନା ସୀମିତ ମାତ୍ର ଅଟେ। ଏହି ପ୍ରକାର ପରମେଶ୍ୱର ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ। 3 ନମ୍ବର ବିଷୟ ପୃଥିବୀ, ଯେଉଁଟାକି ବାଇବେଲ ଆଧାରରେ ଇମ୍ପୋର୍ଟାଣ୍ଟ ବିଷୟ ଦିଆହେଇଛି, ଯେଉଁ ପୃଥିବୀରେ କି ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସଧାରୀ ପ୍ରାଣୀ ବାସ କରିପାରନ୍ତି। ତ 3 ନମ୍ବର ବିଷୟ ହେଲା ପୃଥିବୀ। ତାପରେ ଆଉ ଦେଖୁଅଛୁ, ଏଇ ଅରିଜିନାଲ ସୃଷ୍ଟିରେ ପରମେଶ୍ୱର ସ୍ୱର୍ଗର ଦୂତମାନଙ୍କୁ ସୃଷ୍ଟି କରିଅଛନ୍ତି। କୋଟି କୋଟି ଏହି ଆତ୍ମା ପ୍ରାଣୀମାନଙ୍କୁ ଅର୍ଥାତ୍ ସ୍ୱର୍ଗଦୂତମାନଙ୍କୁ ସେ ନିର୍ମାଣ କରିଅଛନ୍ତି। ତା ସହିତ ପରମେଶ୍ୱର ଜୀବଜନ୍ତୁକୁ ମଧ୍ୟ ସୃଷ୍ଟି କରିଥିଲେ। ଆଉ ସେଠି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଆମେ ଦେଖିବା, ସେଇ ପୃଥିବୀରେ ପରମେଶ୍ୱର ପ୍ରଥମ ପାରାଦିଶ ମଧ୍ୟ ଦେଇଥିଲେ। ତ ଆମେ 2 ନମ୍ବର ଯୁଗ, ସେକେଣ୍ଡ ଏଜ୍ ଅଫ୍ the ବାଇବେଲରେ ଆମେ ଦେଖୁଅଛୁ ସୃଷ୍ଟିର ଯୁଗ। ଏହି ସୃଷ୍ଟିର ଯୁଗ ସ୍ୱର୍ଗ ଓ ପୃଥିବୀକୁ ନିର୍ମାଣ କରିକି ଆମେ ପୁନଃ ସୃଷ୍ଟି ଯୁଗ ଅର୍ଥାତ୍ ଆଦମଙ୍କ ପର୍ଯ୍ୟନ୍ତ ଆମେ ଏହି ସମୟର ଅନ୍ତରାଳକୁ ଦେଖୁଅଛୁ। ଅରିଜିନାଲ ସୃଷ୍ଟିଠୁ ପୁନଃ ସୃଷ୍ଟି ପର୍ଯ୍ୟନ୍ତ ଆମେ ଏହି ମଧ୍ୟରେ ଅନେକ ଘଟଣାକୁ ଆମେ ଦେଖୁଅଛୁ। ମୁଁ ଏଠି ଇମ୍ପୋର୍ଟାଣ୍ଟ ଘଟଣା କହିବା ପାଇଁ ଚାହିଁବି। ଏହି ସୃଷ୍ଟିର ଯୁଗରେ ପରମେଶ୍ୱର ପ୍ରାଥମିକ ସ୍ୱର୍ଗଦୂତମାନଙ୍କୁ ଦେଇଥିଲେ। ସେହି ସ୍ୱର୍ଗଦୂତମାନଙ୍କ ସହିତ ପରମେଶ୍ୱର ପୃଥିବୀରେ ଜୀବଜନ୍ତୁମାନଙ୍କୁ ରଖିଥିଲେ। ତ ପରମେଶ୍ୱର ଏଠି ଜୀବଜନ୍ତୁମାନଙ୍କୁ ରଖିଥିଲେ। ଜୀବଜନ୍ତୁ ବୋଲେ କ'ଣ? ଡାଇନେସର, ଡ୍ରାଗନ୍, ଏ ପ୍ରକାର ବିରାଟ କାୟ ସରୀସୃପ ଜୀବଜନ୍ତୁମାନଙ୍କୁ ପରମେଶ୍ୱର ସୃଷ୍ଟି କରିଥିଲେ। ଇମ୍ପୋର୍ଟାଣ୍ଟ ବିଷୟଟି ଆପଣମାନେ ଜାଣନ୍ତୁ, ଏଇ ସୃଷ୍ଟିରେ ପରମେଶ୍ୱର ମଣିଷକୁ ବା ମାନବ ଜଗତକୁ ସୃଷ୍ଟି କରିନଥିଲେ, ଯାହାକି ଆଇବ ପୁସ୍ତକରେ ଆଉ 39, 41 ପର୍ବରେ ପରମେଶ୍ୱର ଲିଭିଆତନ, ବହୁମେତ, ଏ ପ୍ରକାର କେତେକ ପ୍ରାଣୀମାନଙ୍କର ନାମକୁ ମେନସନ୍ କରାହେଇଛି। ତ ଏଇ ସୃଷ୍ଟିର ଯୁଗରେ ସେଗୁଡ଼ାକକୁ ପରମେଶ୍ୱର ସୃଷ୍ଟି କରିଥିଲେ। ମନେ ରଖନ୍ତୁ, ଏଇ ଯେଉଁ ସୃଷ୍ଟିର ଯୁଗରେ ପରମେଶ୍ୱର ସ୍ୱର୍ଗଦୂତମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଇଥିଲେ। ହେଲେ ଅନେକ ଲୋକମାନେ ପ୍ରଶ୍ନ କରନ୍ତି ଯେ ସ୍ୱର୍ଗଦୂତମାନେ ବାସ କେଉଁଠି କରୁଥିଲେ? ସ୍ୱର୍ଗରେ କରୁଥିଲେ ନା ପୃଥିବୀରେ? ଯିହିଜିକଲ 28 ପର୍ବ ତାର 13ରୁ 15 ପଦ ଯାଏ ଯଦି ଆପଣମାନେ ପଢ଼ିବେ, ସେଠି ଲେଖା ହେଇଛି, ସେଇ ପୃଥିବୀରେ ପରମେଶ୍ୱର ଆଉ ବସବାସ କରିବା ନିମନ୍ତେ ପୃଥିବୀରେ ଗୋଟେ ହେବିଟେସନ୍ ପାଇଁ ପରମେଶ୍ୱର ମୂଳଦୁଆ ସ୍ଥାପନ କଲେ ଆଉ ସେ ଜାଗାରେ ସେ ସ୍ୱର୍ଗଦୂତମାନଙ୍କୁ ରଖିଲେ। ଆମେ ସ୍ୱର୍ଗଦୂତମାନଙ୍କର ବର୍ଗୀକରଣ ଯଦି କରିବା, ମିଖାଏଲ, ଗାବ୍ରିଏଲ, ଲୁସିଫର, ସାରାଫଗଣ, ଖିରୁବଗଣ। ତ ଇମ୍ପୋର୍ଟାଣ୍ଟ ଏଠି ତିନିଟି ଗ୍ରୁପ୍ ଆମେ ଦେଖୁଅଛୁ। ମିଖାଏଲର କାର୍ଯ୍ୟ ଥିଲା ଭଲେଣ୍ଟିୟର କାମ କରିବା, ଆଉ ଗାବ୍ରିଏଲର ଗ୍ରୁପ୍ କାର୍ଯ୍ୟ ଥିଲା ବାର୍ତ୍ତାକୁ ଆଦାନ ପ୍ରଦାନ କରିବା, ଆଉ ଲୁସିଫର କାର୍ଯ୍ୟ ଥିଲା ପରମେଶ୍ୱରଙ୍କର ଉପାସନା କରିବା। ତ ପରମେଶ୍ୱର ସ୍ୱର୍ଗରେ ରହୁଥିଲେ ଆଉ ଏହି ସ୍ୱର୍ଗଦୂତମାନେ ଏହି ପୃଥିବୀର ପ୍ରଥମ ପାରାଦୀସରେ ରହୁଥିଲେ। ଆଉ ବହୁତ ସୁନ୍ଦର ଭାବରେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ବର୍ଷ ଯାଏ ସେମାନେ ପରମେଶ୍ୱରଙ୍କର ଉପାସନା କରୁଥିଲେ। ପରମେଶ୍ୱରଙ୍କ ସହିତ ଭଲ ସମ୍ପର୍କ ଥିଲା ଆଉ ଏ ପ୍ରକାର ଦିନ ବିତି ଯାଉଥିଲା। ଏଇଟା ଆଉ ଇମ୍ପୋର୍ଟାଣ୍ଟ, ଆପଣମାନେ ଦେଖନ୍ତୁ, ପରମେଶ୍ୱର ଅରିଜିନାଲ ସୃଷ୍ଟିରେ ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ ସୃଷ୍ଟି କରିଥିଲେ। ତ ଏଠି ଦୂତମାନେ ଯେହେତୁ ଆଲୋକରେ ପରିପୂର୍ଣ୍ଣ ଥିଲେ, ପରମେଶ୍ୱର ଆଲୋକରେ ପରିପୂର୍ଣ୍ଣ ଥିଲେ, ତ ହୋଇପାରେ ଏଇଠି ସୂର୍ଯ୍ୟର ଆଉ ଚନ୍ଦ୍ରର ଯେଉଁ ଆଲୋକ ହୋଇପାରେ ଏତିକି ଆବଶ୍ୟକ ନଥିଲା। ସେଟା ଜଳୁଥିବ ଅବଶ୍ୟ, କିନ୍ତୁ ସେତିକି ଆବଶ୍ୟକ ଥିବ ନଥିବ ମୁଁ ସେଟା କହିପାରିବି ନା, କିନ୍ତୁ ଥିଲା। ତ ସୃଷ୍ଟିର ଯୁଗ ଠାରୁ ପୁନଃ ସୃଷ୍ଟି ପର୍ଯ୍ୟନ୍ତ ଏଠି ଗୋଟେ ଆଉ ଗୋଟେ ବିଷୟ ଅଛି, ବ୍ୟବଧାନ ଧାରଣା ଗୋଟେ ଅଛି, ଗେପ୍ ଥିଓରି ବୋଲି କୁହନ୍ତି। ତ ସୃଷ୍ଟିର ଯୁଗ ଠାରୁ ପୁନଃ ସୃଷ୍ଟି ଯୁଗ ପର୍ଯ୍ୟନ୍ତ ଏହି ପ୍ରକାର ଅନେକ ବିଷୟ ଚାଲିଥିଲା। ସ୍ୱର୍ଗଦୂତମାନେ ତଥା ଅନ୍ୟାନ୍ୟ ଜୀବଜନ୍ତୁମାନେ, ଯେମିତିକି ମୁଁ କହିଲି ଡାଇନେସର, ଡ୍ରାଗନ୍, ସରୀସୃପ କାୟ ଜୀବଜନ୍ତୁମାନେ ସେଠି ବସବାସ କରୁଥିଲେ, କିନ୍ତୁ ସେ ଜାଗାରେ ମଣିଷ ନଥିଲେ। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ସେଇ ଜଗତରେ, ସେଇ ଯୁଗରେ ପରମେଶ୍ୱର ତଥା ଦୂତମାନଙ୍କ ମଧ୍ୟରେ ଭଲ ସମ୍ପର୍କ ଥାଇ ଜୀବନ ଅତିବାହିତ ହେଉଥିଲା। କିନ୍ତୁ ଦୁଃଖର ବିଷୟ, ଆମେ ଯେତେବେଳେ ଯାଉଛୁ ଯିଶାଇୟ ପୁସ୍ତକ 14 ପର୍ବରେ, ସେଠି ଆମେ ଲୁସିଫର ଘଟଣା ଗୋଟେ ଦେଖୁଅଛୁ। ଯେଉଁ ଲୁସିଫର ଦୂତମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦୂତ ଥିଲେ, ଯାହାକୁ ପ୍ରତ୍ୟୁଷର ପୁତ୍ର ବୋଲି କୁହାଯାଉଥିଲା, ସେଇ ଲୁସିଫର ପାପ କରିବା ଯୋଗୁଁ ସେଇ ସୃଷ୍ଟିର ଯୁଗର ସମୟ ଆଉ ବିନଷ୍ଟ ହେଇଯାଉଛି। ଆଉ ସେଦିନ ସେଇ ସ୍ୱର୍ଗଦୂତମାନଙ୍କୁ ଦେଇଥିବା ପୃଥିବୀ ଆଉ ପାପରେ ପରିପୂର୍ଣ୍ଣ ହେଉଛି, ଯାହାଫଳରେ ଆମେ ଦେଖୁଅଛୁ ଆଦି ପୁସ୍ତକ 1ର 2 ପଦରେ ଲେଖା ହେଇଛି। ମୁଁ ସେ ବିଷୟ ଅନ୍ୟ ଇପିସୋଡ଼ରେ ଆପଣମାନଙ୍କୁ କହିବି। ତ ମୁଁ ଏଠି କ'ଣ କହିବା ପାଇଁ ଚାହୁଁଅଛି? ବାଇବେଲ ଅନୁସାରେ ଦ୍ୱିତୀୟ ଯୁଗ ହେଉଛି ସୃଷ୍ଟିର ଯୁଗ, ଯେଉଁ ଯୁଗରେ ପରମେଶ୍ୱର ବିଶ୍ୱ ବ୍ରହ୍ମାଣ୍ଡକୁ, ପୃଥିବୀକୁ, ସ୍ୱର୍ଗକୁ, ଗ୍ରହ ନକ୍ଷତ୍ରକୁ, ପୃଥିବୀକୁ, ସ୍ୱର୍ଗଦୂତମାନଙ୍କୁ, ଜୀବଜନ୍ତୁମାନଙ୍କୁ ତଥା ସେଇ ଜୀବଜନ୍ତୁମାନଙ୍କୁ ବସବାସ କରିବା ପାଇଁ ପାରାଦୀସ ପରମେଶ୍ୱର ଦେଇଥିଲେ। ଆଉ ଏହି ଯୁଗ ମାନବ ଜଗତର, ଅର୍ଥାତ୍ ଆଦମଙ୍କ ପର୍ଯ୍ୟନ୍ତ, ପୁନଃ ସୃଷ୍ଟିର ଯୁଗ ପର୍ଯ୍ୟନ୍ତ ଏହି ଯୁଗ ଥିଲା। ଏହାର ସଂଖ୍ୟା ଆମେ କହିପାରିବା ପାରିବା ନାହିଁ। ଲକ୍ଷ ଲକ୍ଷ ହୋଇପାରେ, କୋଟି କୋଟି ବର୍ଷ ହୋଇପାରେ। ଅନେକ ବୈଜ୍ଞାନିକମାନେ ମଧ୍ୟ ଖୋଜବିନ କରିକି, ରିସର୍ଚ୍ଚ କରିକି କହୁଛନ୍ତି ଡାଇନେସର ଏତିକି ବର୍ଷରେ ଥିଲେ, ଅମକ ବର୍ଷରେ ଥିଲେ। ତ ସେଇ ବୈଜ୍ଞାନିକମାନଙ୍କର ରିସର୍ଚ୍ଚ ଏବଂ ଏଇ ଆଦି ପୁସ୍ତକ 1ର 1ରୁ 2 ପଦ ସଠିକ୍ ବସୁଅଛି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଥମ ଯୁଗ ଥିଲା ଅନାଦି କାଳରୁ ସୃଷ୍ଟି ଯୁଗ ପର୍ଯ୍ୟନ୍ତ, ଆଉ ଦ୍ୱିତୀୟ ଯୁଗ ଥିଲା ସୃଷ୍ଟି ଯୁଗରୁ ବା ଅରିଜିନାଲ୍ ସୃଷ୍ଟିରୁ ପୁନଃ ସୃଷ୍ଟି ପର୍ଯ୍ୟନ୍ତ। ତ ମୁଁ ଆଶା କରେ, ଏ ବାକ୍ୟ ଦ୍ୱାରା ଆପଣମାନେ କିଛି ଶିଖିପାରିଥିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରେ, ମୋର ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏହି ପ୍ରକାର ଭାବରେ ଆମେ ନେକ୍ସଟ ପରବର୍ତ୍ତୀ ବିଷୟକୁ ଆମେ ଶିଖିବା, ଯାହାକି ତୃତୀୟ ଯୁଗ। ଧନ୍ୟବାଦ, ନମସ୍କାର।